ସାଦର ନମସ୍କାର। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଅଧିକାର ଯାତ୍ରା 5 କାର୍ଯ୍ୟବନ୍ଦ ଆନ୍ଦୋଳନର 30ତମ ଦିବସ ଆଜି ଆପଣଙ୍କ ମହାବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଚାଲୁ ରହିଅଛି। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଆସନ୍ତା 18 ତାରିଖ ଦିନ ଓସ୍ନେଲିଆ ଚିରାଚରିତ ଢଙ୍ଗରେ ମହାତ୍ମା ଗାନ୍ଧୀ ମାର୍ଗ, ଲୋୟର ପିଏମ୍ଜି, ଭୁବନେଶ୍ୱରରେ ଗୁରୁ ଗର୍ଜନ ସମାବେଶର ଆହ୍ୱାନ ଦେଇଛି, ଡାକରା ଦେଇଛି ଏବଂ ଏଥିପାଇଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ନିଷ୍ପତ୍ତି କ୍ରମେ ଆପଣ ମାସ୍ ସେଲ୍ରେ ଭୁବନେଶ୍ୱରରେ ଆସି ପହଞ୍ଚିବେ। କିନ୍ତୁ ଆପଣଙ୍କ ମହାବିଦ୍ୟାଳୟରେ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନର ଧାରଣାକୁ କଣ୍ଟିନ୍ୟୁ କରିବା ପାଇଁ ଆଟଲିଷ୍ଟ ଜଣେ ଭାଇ କିମ୍ବା ଭଉଣୀକୁ କଲେଜରେ ଛାଡ଼ି ଆପଣମାନେ ଭୁବନେଶ୍ୱରରେ ଉପନୀତ ହେବେ। ତେବେ ମୁଁ ଆପଣମାନଙ୍କୁ କହି ରଖେ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଆନ୍ଦୋଳନ 2008ରୁ 18 ଜିଆଇ ପାଇଁ ଆମର ଶେଷ ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ, ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ, ଏ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲୁ ରହିବ, ଯେତେବେଳେ ପର୍ଯ୍ୟନ୍ତ ଯୁଦ୍ଧ କ୍ଷେତ୍ରରେ ଗୋଟିଏ ମାତ୍ର ସୈନିକ ମଧ୍ୟ ଠିଆ ହେଇଛି। ତେଣୁ ଏ ପ୍ରକାର ଏକ ଆହ୍ୱାନକୁ ଆମେ ସମସ୍ତେ ଆକ୍ସେପ୍ଟ କରିବା ଦରକାର। କଥା ହେଲା, ସ୍ୱାଧୀନ ଭାରତରେ ଆମେ ଗୋଟିଏ ଗୋଟିଏ ପରାଧୀନ ଜୀବ। ସ୍ୱାଧୀନ ଭାରତରେ ଏଇଥିପାଇଁ ଆମେମାନେ ପରାଧୀନ ବୋଲି ମୁଁ କହୁଛି, କାରଣ ଗୋଟେ ଦିନ ମଜୁରିଆର ଇନକମ୍ ଠାରୁ ଆମ ଇନକମ୍ ବହୁଗୁଣା କମ୍। ତେଣୁ ଏପରି ଏକ ବ୍ୟୟବହୁଳ ସମାଜରେ ଆମେ ଯେଉଁ ପ୍ରକାର ଜୀବନଯାପନ କରୁଛେ, ତାହା ପରାଧୀନ ଭାରତରେ ମଧ୍ୟ ନଥିଲା। ତେଣୁ ସ୍ୱାଧୀନ ଭାରତରେ ଆମେ ପୁନର୍ବାର ଆମ ସ୍ୱାଧୀନତା ପାଇଁ ଆମର ଅଧିକାରକୁ ଏ ସରକାର ଠାରୁ ଛଡ଼ାଇ ଆଣିବା। ତେଣୁ ଆପଣମାନେ ଆସନ୍ତୁ, ଆନ୍ଦୋଳନରେ ବହୁମାତ୍ରାରେ ଉପସ୍ଥିତ ରହି 2008ରୁ 18 ଅନୁଦାନ ପାଇଁ ଏ ଶେଷ ଲଢ଼େଇରେ ନିଜକୁ ସାମିଲ କରନ୍ତୁ। ଜୟ ଜଗନ୍ନାଥ। ଓସ୍ନେଲିଆ ଜିନ୍ଦାବାଦ।